ଆଗେ ତୁମ ମା ମାନଙ୍କୁ ଡାକିକି ଆଣ, ତାପରେ ଯାଇକି ଛାଡିମି। ସେ ଗୁଣୁ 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 ହେଲେ ଶୁଣିବାର ନାହିଁ। କଣ ଲୋ, କାହାକୁ କହୁଛୁ? ଏଇ ପିମ୍ପୁଡି ଛୁଆ। କିସ କରିବି ତୋର ପିମ୍ପୁଡି ଛୁଆ? ସେଇ ଛୋଟିଆ ପିମ୍ପୁଡି ଗୁଡା ନା, ତା ମା ମାନେ ଖାଇତେ ଦଉନାହାନ୍ତି ବୋଧେ। ହଉ, ଖାଇତେ ନଦେଲେ ନାହିଁ, ଶିକ୍ଷା ଏତିକି ଦେଇନାହାନ୍ତି ନା। ସେ ମିଠା ପାଖକୁ ନ ଯାଇ ମୋ କପି ଛୁଆଟା ଶୋଇଛି, ତାକୁ ଆସିକି କାମୁଡୁଛନ୍ତି ନା। ଆଉ ତୁ ଘରେ ତାଙ୍କୁ କଣ କାହାକୁ ଛାଡ଼ିଲୁ କଣ? ବାରମ୍ବାର କାନ୍ଦୁଛି। ମୁଁ ଯାଇକି ଦେଖିଲା ବେଳକୁ ତାକୁ ପିମ୍ପୁଡି କାମୁଡୁଛନ୍ତି। ମୁଁ ସେଇଥିପାଇଁ 4ଟା ପିମ୍ପୁଡିକି ରଖିଛି। 4ଟା ପିମ୍ପୁଡି କି? ହୁଁ। ଆଉ ଛାଡ଼ିଲୁ କାହାକୁ ଫେରେ? ଏଇ ଝିଅ ପିମ୍ପୁଡି ଦିଟାଙ୍କୁ ଛାଡ଼ିଦେଲି, ମାନେ ଯୋଉ ତମ ମା ମାନଙ୍କୁ ଡାକିକି ଆଣିବ। ଝିଅ ପିମ୍ପୁଡି ଆଉ କଣ? ଲୋ, ଝିଅ ପିମ୍ପୁଡି ହେଲେ ହଁ, ସିଏ ମିଠା ପାଖକୁ ଯାଉନାହାନ୍ତି, ଛୁଆକୁ କାମୁଡୁ ନାହାନ୍ତି। ହଉ, ସେ ଖାଲି ରଙ୍ଗ, ନେଲ ପଲିସି, ସିନ୍ଦୁର ଉପରେ ଚଢୁଛନ୍ତି। ମୁଁ ସେଇଥିପାଇଁ କହିଲି ଝିଅ ପିମ୍ପୁଡି ବୋଧେ, ତାର ଯୋଉ ତମ ମାଙ୍କୁ ଡାକି ଆଣିବ। ଆଉ 2ଟା ପିମ୍ପୁଡି ପ୍ଲାଷ୍ଟିକ ଶଙ୍ଖା ଡିବାରେ ପୁରେଇକି ରଖିଛି। ଆଉ ତା ମା ମାନେ ଆସିଲେ କଣ କହିବୁ? ତାଙ୍କୁ ପଚାରିବି ଯେ କେରକ ଶିକ୍ଷା ଦେଇଛନ୍ତି। ଯେର ଆମ ଛୁଆ ମାନେ ଗାଁ ଗଣ୍ଡାରେ ଅଙ୍ଗନବାଡ଼ିରେ ଭୁଲ କଲେ କାହାକୁ କହୁଛନ୍ତି? ମା ମାନଙ୍କୁ କହୁଛନ୍ତି ଆମେ ଡାକ ବୋଲି। ହୁଁ। ମୁଁ ସେଇଦିନ ତାଙ୍କ ମା ମାନଙ୍କୁ ଡାକିକି ପଚାରିବି କି ଶିକ୍ଷା ଦେଇଛନ୍ତି। ପିମ୍ପୁଡି ମାନେ ତୋ କଥା କେରକ ବୁଝିଗଲ? ଆଉ ଜାଣିପାରିବେନି ନା? ଯୋଉଠି ଏତେ ଚାଲାକ ପିମ୍ପୁଡି ମାନେ ଚିନି ଡିବା ପାଖକୁ ଯାଉଛନ୍ତି, ଲୁଣ ଡିବା ପାଖକୁ ଯାଉନାହାନ୍ତି, ଆଉ ସେ ଜାଣିପାରିବେ ନା? ମୁଁ ସେଇଟା ତାଙ୍କ ହିସାବରେ ଟିକେ ଉଣୁ ଉଣୁ କରି କହିଦେବି, ଛାଡ଼ିଦେବି, ସେ ବୁଝିଯିବେ। ଓହୋ, ହଉ, ଦେଖ ବୁଝା।